ପୁରୀ ଜିଲ୍ଲାର ଗୋପ ବନ୍ୟପ୍ରାଣୀ ଖଣ୍ଡ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ବିଶ୍ୱ ବନ ଦିବସ 2022 ଅନୁଷ୍ଠିତ ହୋଇଯାଇଛି। ଗୋପଠାରେ ଥିବା ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ଦ୍ୱାରା ସକାଳ ସମୟରେ ଏକ ଶୋଭାଯାତ୍ରା ସହିତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପ ଅଞ୍ଚଳର ଅଗ୍ରଣୀ ଯୁବ ସଂଗଠନ ଉତ୍ସର୍ଗ ପରିବାର ଓ ଅଗ୍ନିଶ୍ରମ ଏବଂ ଗୋପ ବନ ବିଭାଗ ମିଳିତ ସହଯୋଗରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରବଳ ଜନସମାଗମ ହୋଇଥିଲା। ଏଥିରେ ଶତାଧିକ କର୍ମକର୍ତ୍ତା ଯୋଗଦେଇ ଗୋପ ବଜାର ପରିକ୍ରମା କରିବା ସହିତ ଜନସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର ଥିଲେ ବନପାଳ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଓ ବିଜୟଲକ୍ଷ୍ମୀ ବଳ, ଗୋପ ବନ ବିଭାଗର ରେଞ୍ଜର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯୁବ ସଂଗଠକ ତଥା ଉତ୍ସର୍ଗ ପରିବାର ସଭାପତି ଶ୍ରୀ ବିଷ୍ଣୁ ମୋହନ ପ୍ରଧାନ, ଉପଦେଷ୍ଟା ଲକ୍ଷ୍ମୀଧର ବେହେରା, ଅମୂଲ୍ୟ ପ୍ରଧାନ, ଛବିଳ ଓଝା, ଚନ୍ଦନ ଭୋଇ, ଦୀପ୍ତିରଞ୍ଜନ ପ୍ରଧାନ, ସାଗର ଭୋଇ, ଅଗ୍ନିଶ୍ରମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଜେନାଙ୍କ ସହିତ ବନରକ୍ଷୀ ଅବିନାଶ ଖୁଣ୍ଟିଆ ଓ ପୁଷ୍ପାଞ୍ଜଳି ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ପୁରୀ ବନ୍ୟପ୍ରାଣୀ ଖଣ୍ଡ ଆନୁକୂଲ୍ୟରେ ଗୋପ ଉତ୍ସର୍ଗ ପରିବାରର ମିଳିତ ସହଯୋଗରେ ବନାଞ୍ଚଳ ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଗଛ ଦ୍ୱାରା ମଣିଷର କି କି ଉପକାର ହୋଇଥାଏ ଆଉ ଗଛ କାଟିଲେ ଆମର କ'ଣ ସବୁ କ୍ଷତି ହୋଇଥାଏ ସେ ସମ୍ପର୍କରେ ବନ ବିଭାଗର ରେଞ୍ଜର ଶ୍ରୀଯୁକ୍ତ ସ୍ୱାଇଁ ଉପସ୍ଥିତ କର୍ମକର୍ତ୍ତାଙ୍କୁ ବୁଝାଇଥିଲେ। ଏହିପରି କାର୍ଯ୍ୟକ୍ରମ ଗୋପ ଅଞ୍ଚଳରେ ପ୍ରଥମ ଏବଂ ଏ ପାଇଁ ଅନେକ ସମାଜସେବା, ବୁଦ୍ଧିଜୀବୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଉଚ୍ଚ ପ୍ରଶଂସା ଜ୍ଞାପନ କରିଥିଲେ। ଏହା ସହିତ ସାଧୁବାଦ ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ। ଅବଶେଷରେ ସ୍ଲୋଗାନର ମୁଖ୍ୟ ପ୍ରସଙ୍ଗ ରହିଥିଲା ମଣିଷ ଭାଇରେ ମଣିଷ ଭାଇ, ଗଛ କାଟି ବଣ ନାଶିଲେ ତୁହି, ଶ୍ରୀହୀନ ହୋଇବ ପାହାଡ଼ ଭୂଇଁ, ପଶୁପକ୍ଷୀ ଆମେ ରହିବୁ କାହିଁ। ବାସ୍ତବେ ଏହି ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଜନାଗତ ହୋଇଥିଲା।